সাহিত্য ডক্টর মহেশ্বর দাসଙ୍କ 16তম সাধোৎসବରେ ମଞ୍ଚାସନ ସେଇ ଧୂପ ସମ ଜଳି ଜଳି ଅର୍ଥାତ୍ ଧୂପ ଯେପରି ଜଳି ଜଳି ସୁବାସ ଭିତରିଯାଏ ଜଳି ଜଳି ନିଜର ଦେହକୁ ସୁବାସ ଭିତରି ଥାଏ ଠିକ୍ ସେଇଭଳି ମଞ୍ଚାସନ ଅତିଥିଗଣ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆଜି ଆମମାନଙ୍କୁ ସୁବାସ ବିତରିଛନ୍ତି ବା ବାଣ୍ଟିଛନ୍ତି ଏବଂ ଅନନ୍ତ ଆକାଶ ତଳେ ଆମେମାନେ ସମସ୍ତେ ରୁଣ୍ଡୀଭୂତ। ଏହି ରୁଣ୍ଡୀଭୂତ ମଞ୍ଚାସନମାନଙ୍କ ମଧ୍ୟରେ ଅଛନ୍ତି ମାନନୀୟ ମୁଖ୍ୟ ବକ୍ତା ଏବଂ ମୁଖ୍ୟ ଅତିଥି ତଥା ସଭାପତି ମହୋଦୟ, ଯେ କି ମୁଖ୍ୟ ଅତିଥି ଆମ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ଶଶୀ